ମୋ ବାପା ମାଙ୍କ ଇତସ୍ତତ ଏକଦମ ବ୍ୟସ୍ତ ବିବ୍ରତ ହେଇକି ଚାଲୁଛନ୍ତି। ଗେଟ୍ରେ ତାଲା ପଡ଼ିଛି, ଭିତରେ ପିଲା। ପିଲା କ'ଣ କରୁଥବ, ବଡ଼ ଚିନ୍ତା ତାଙ୍କର। କ'ଣ ଆପଣ ଭାବୁଛନ୍ତି ପିଲା ଓଟିରେ ଅଛି? ନାହିଁ ଆଜ୍ଞା, ପିଲା ପରୀକ୍ଷା ଦେଉଛି ଭିତରେ। ଆଉ ପରୀକ୍ଷା ମେଟ୍ରିକ ପରୀକ୍ଷା, ପ୍ଲସ୍ ଟୁ ପରୀକ୍ଷା, ନାଇଁ ଏ ନର୍ସରୀ କେଜି, ଆନୁଆଲ୍ ପରୀକ୍ଷା, ନାଇଁ ଏ ମନ୍ଥଲି ଟେଷ୍ଟ ହେଉଛି। ବାପା ମାଙ୍କର କି ବ୍ୟସ୍ତତା, ବ୍ୟସ୍ତ ହେବେନି। ରାତି ଯାକ ରାତି 10:00-11:00 ପର୍ଯ୍ୟନ୍ତ ହଲିକ୍ସ ପିଏଇ ପିଏଇ ମା ପିଲାକୁ ପଢ଼େଇଛନ୍ତି। ପିଲା ଯଦି 100-98 ନେଇ ଆସିଲା ଅସୁବିଧା ହେଇଯିବନି ଆଜ୍ଞା। ଆଜିକାଲି ଏ 3-4 ବର୍ଷ ଇଏ ହେଉଛି ସାଧନାର ବୟସ। ଆମେ ସିନା 3-4 ବର୍ଷ ବୟସରେ ଜେଜେ ପାଖରେ ଅଜା ପାଖରେ ଶୋଇକି ରାମାୟଣ ମହାଭାରତ ଶୁଣୁଥିଲୁ। ଆମ ବାପା ମା ଚାହୁଁଥିଲେ ଆମେ ରାମ ହବୁ କୃଷ୍ଣ ହବୁ, କିନ୍ତୁ ଆମେ କ'ଣ ଚାହୁଁଛୁ, ଆମ ପିଲା ଇଞ୍ଜିନିୟର ହବ, ଡାକ୍ତର ହବ। ସେଥିପାଇଁ 3-4 ବର୍ଷ ଇଏ ହେଉଛି ସାଧନାର ବୟସ। ୱାର୍କ ୱାର୍କ ୱାର୍କ, ହୋମୱାର୍କ, ଟ୍ୟୁସନ ୱାର୍କ, କ୍ଲାସ ୱାର୍କ, ପ୍ରୋଜେକ୍ଟ ୱାର୍କ, ଏ ସମୟରେ ହିଁ କର୍ମ କର, ନିଜ ଜୀବନକୁ ଗଢ଼। ପିଲାକୁ ବାରମ୍ବାର ଆମେ ଗୋଟେ କଥା ହିଁ କହୁଛୁ, ଆମର କ'ଣ, ଆମେ ଜନ୍ମ ହଉଥିଲୁ, ଆମ ଜନ୍ମ ସମୟକୁ ବାପା ମା ଦେଖୁଥିଲେ, ତାକୁ ନାହକ ପାଖକୁ ଯାଉଥିଲେ, ଗୋଟେ ଜାତକ ବନେଇ ଦେଉଥିଲେ। ସେ ଜାତକରେ ପିଲା ଭାଗ୍ୟରେ ଯାହା ଥିବ ତାହା ହବ, ଲେକ୍ଚରର ହବ, କି ହଳ କରିବ, କି ଚାଷ କରିବ, କି ଓକିଲ ହବ, ତା ଭାଗ୍ୟରେ ଯାହା ଥିବ ତାହା ହବ। ଆଜିକାଲି ବାପା ମା ଜାତକ ଆଗ ରେଡ଼ି ହବ, କୋ ସମୟ ଶୁଭ ମୁହୂର୍ତ୍ତ ସେଇଟା ଆଗ ବାହାର କରିବେ, ତାକୁ ଯାଇକି ଡାକ୍ତରକୁ କହିବେ, ଡାକ୍ତରକୁ ସେ ଅନୁସାରେ ଦକ୍ଷିଣା ବି ଦେବେ, ଡାକ୍ତର ସେଇ ସମୟରେ ଠିକ ପିଲାକୁ ଭୂମିଷ୍ଠ କରିବ। ଭାଗ୍ୟ ଆମେ ତିଆରି କରିବୁ, ଆମ ହାତରେ ତାର ଭାଗ୍ୟ, ପିଲାର ଭାଗ୍ୟ। ପିଲାକୁ ଡାକ୍ତର କରିବୁ, ଇଞ୍ଜିନିୟର କରିବୁ, ଏହା ନିଶ୍ଚିତ। ଆଜିକାଲି ପିଲା ଜନ୍ମ ନ ହଉ ବାପା ମା ନିଷ୍ପତ୍ତି ନେଇଯାଉଛନ୍ତି, ଡାକ୍ତର ହବ କି ଇଞ୍ଜିନିୟର ହବ। ଆଜ୍ଞା ପିଲାଟା ଆଗ ମଣିଷ ହଉ,